ମାଲିକେ ଜୟ ଜଗନ୍ନାଥ। ହଠାତ୍ ଦିନେ ସନ୍ଧ୍ୟାରେ ପୁରୀ ସମୁଦ୍ର କୂଳରେ ବୁଲୁ ବୁଲୁ ନଜର ଆସିଗଲା ଏ ଭାଇଙ୍କର ନନଭେଜ ଷ୍ଟଲ୍ ଉପରେ। ଏଠି ପାଖାପାଖି ମିଳିଯାଉଛି 20ରୁ 30 ପ୍ରକାର ନନଭେଜ। ଆଜ୍ଞା ହଁ ଭାଇମାନେ, ଆପଣମାନେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏଇଟା ହେଉଛି ପୁରା ନନଭେଜ ଆଉ ସି ଫୁଡ୍ର ହେଭେନ୍। ତ ଆମେ ଆଉ ଡେରି ନ କରି ମଗେଇ ଦେଇଥିଲୁ 2 ପିସ୍ ଟାଇଗର ପ୍ରନ୍, ଯାହାର ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା। ତ ଭାଇଙ୍କ ସାଙ୍ଗେ କଥା ହେଲା ପରେ ଆମେ ଜାଣିଲୁ ଏଠି ପାଖାପାଖି ସପ୍ତାହର ସବୁଦିନ, ଆଜ୍ଞା ସବୁଦିନ ଏଠି ଦୋକାନ ଖୋଲା ରୁହେ। ଆପଣମାନେ ଯେତେବେଳେ ବି ଆସିବେ ସେତେବେଳେ ସି ଫୁଡ୍ର ମଜା ନେଇପାରିବେ। ତ ଏଠି ପାଖାପାଖି କଙ୍କଡ଼ା, ଚିଙ୍ଗୁଡ଼ି, ଅକ୍ଟୋପସ୍, ଟାଇଗର ପ୍ରନ୍, ମାଛ ଉପରେ ପାଖାପାଖି ବହୁତ ଭେରାଇଟି ଆପଣଙ୍କ ପାଇଁ ମିଳେ। ତ ତାଙ୍କ ଦୋକାନର ଭିଡ଼ କହିଦେଉଥିଲା ଆଜ୍ଞା ଏଠି ବେପାର କେତେ ହେଉଥିବ। ତ ଭାଇ ଆମର ଗୋଟେ ପ୍ରନ୍ ସଫା କରି ଲାଗିଗଲେ ଆଉ ଗୋଟେ ପ୍ରନ୍କୁ ସଫା କରିବାରେ। ଆଉ ତାଙ୍କର ପ୍ରନ୍ ଛଡ଼େଇବାର ଷ୍ଟାଇଲ୍ ଥିଲା କିଛି ୟୁନିକ୍। ତ ଦେଖନ୍ତୁ ଆପଣମାନଙ୍କୁ ଛଡ଼େଇବା ଷ୍ଟାଇଲ୍ଟା ତ ଟିକେ ଅଲଗା ଲାଗିପାରେ, କିନ୍ତୁ ଆକ୍ଚୁଆଲି ଆମେ ଖାଇଲୁ ଆଉ ଖାଇବାର ଟେଷ୍ଟ ଥିଲା ପୁରା ଜବରଦସ୍ତ। ତ ଭାଇ ପୁରା କଟାକଟି କରି ପ୍ରନ୍କୁ ପୁରା କରିଦେଲେ ରେଡ଼ି। ଆଉ ଭାଇଙ୍କ ସାଙ୍ଗେ କଥା ହେଇକି ଜାଣିଲୁ ଯେ ସେଙ୍କର ଦୋକାନ ପାଖାପାଖି 10ରୁ 15 ବର୍ଷ ପୁରୁଣା। ଆଜ୍ଞା ହଁ ସାଙ୍ଗମାନେ, 10ରୁ 15 ବର୍ଷ ହେଲାଣି ସେମାନେ ସି ଫୁଡ୍ର ମଜା ଆମମାନଙ୍କୁ ଦେଉଛନ୍ତି। ତ ଆରି ଭିତରେ ଆମ ପ୍ରନ୍ର ଧୁଆଧୁଇ କାମ ସରିଯାଇଥିଲା। ଏବେ ଆସିଥିଲା ତାଙ୍କ ବ୍ୟାଟର। ତାଙ୍କ ବ୍ୟାଟରଟାକୁ ଆପଣ କେବେ ବି ଦେଖନ୍ତୁନି, କାହିଁକିନା ସେଥିରେ ଟିକେ କଲର ଅଧିକ ପଡ଼ିଛି। ଆଉ ତେଲର କ୍ୱାଲିଟି ତ ଦେଖିଲେ ଆପଣ ଜାଣିପାରୁଥିବେ। ତ ସେ ଯାହା ବି ହଉ, ଆମେ ମଗେଇଛେ ମାନେ 2 ପିସ୍ ତ ଟ୍ରାଏ କରିବା। ତ ସାଙ୍ଗେ ସାଙ୍ଗେ ଆମର ପ୍ରନ୍ ପକୋଡ଼ା ହେଇଗଲା ରେଡ଼ି। ତ ଭାଇ ଦେଖନ୍ତୁ କେମିତି ଷ୍ଟାଇଲରେ ଛାଣି ଦେଉଛନ୍ତି। ଆଉ ପ୍ରନ୍ ହେଇଯାଇଛି ପୁରା ରେଡ୍ କଲର। ତ ଏବେ ଟାଇମ୍ ହେଉଛି ପ୍ରନ୍ଟାକୁ ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ ଅଛି କେମିତି। ତ ଯେମିତି ଆପଣ ଦେଖୁଥିବେ ଭାଇ କାଢ଼ିକି ଆମକୁ ଏବେ ପ୍ଲେଟ୍ରେ ଦେଲେ, ଆଉ ଯାହାର ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା।